ଏ ଭାରତବର୍ଷରେ ମନ୍ଦିରର ଅଭାବ ନାହିଁ। ଆପଣ କାଶୀ ଗଲେ କାଶୀନାଥ ପାଇବେ, ଦ୍ୱାରିକା ଗଲେ ଦ୍ୱାରିକାନାଥ ପାଇବେ, ବଦ୍ରିକା ଗଲେ ବଦ୍ରିନାଥ ପାଇବେ, ବିବିଧ ଧାମ ଆପଣ ପାଇବେ। କିନ୍ତୁ ସତ କହିଲେ କୌଣସି ଜାତି ତା ଜାତିର ମନ୍ଦିରକୁ ଏତେ ଭଲ ପାଏ କି ଯେତେ ଭଲ ଓଡ଼ିଆଟେ ପାଏ? ଚନ୍ଦନପୁରରେ ପହଞ୍ଚିଗଲେ ତାକୁ ପତିତ ପାବନ ଦିଶିବ, ଭାବରେ ହାତ ଟେକି ଦେବ ଓଡ଼ିଆ। ଆଉ ଟିକେ ଆଗକୁ ଗଲେ ଦେଉଳ ଅଧା ଦିଶିବ, ତ ଭୋ ଭୋ କାନ୍ଦିବ, ଆଉ କାନ୍ଦିକି କହିବ, ମଣିମା ଏତେ ଦିନେ ଡାକିଛ, ମୋର ଅହର ଭାଗ୍ୟ ହେ ମଣିମା। ଇଏ ଆମ ମନ୍ଦିର ପ୍ରତି ଆମର ପ୍ରୀତି। ଯଦି ନୀଳଚକ୍ରର କଥା ଉଠେ, ଆମେ ଭରସା କରୁ କେବଳ ନୀଳଚକ୍ରଙ୍କ ଆଗରେ ହାତ ଟେକି ଦେବା ଯାହା, ଦେଉଳ ଭିତରେ ମହାପ୍ରଭୁଙ୍କ ଆଗରେ ହାତ ଟେକିବା ସେଇଆ। ଆଉ ପତିତ ପାବନ ବର୍ଣ୍ଣନା କ'ଣ କରିବା, ସାହିତ୍ୟରେ କେତେ କେତେ ଭାବରେ କୁହାଯାଇଛି ପତିତ ପାବନ ବା ନା, ଆଉ କେତେ ବେଳକୁ ନୀଳଚକ୍ର କଥା କୁହାଯାଇଛି, ଦର୍ଶନେ କଳୁଷ ହୁଅ ଇ ଚୂର୍ଣ୍ଣ, ଖାଲି ଦେଖିଦେଲେ କଳୁଷ ଚୂର୍ଣ୍ଣ ହେଇଯାଏ। ଆ ପଛରେ କ'ଣ ଅଛି କ'ଣ ନାହିଁ, ଶାସ୍ତ୍ର ତତ୍ତ୍ୱ ମୁଁ କୁଆଡ଼କୁ ଯାଉ ନାହିଁ। ମୁଁ କେବଳ ଅଟକିବାକୁ ଚାହୁଁଛି ମୋ ଜାତିର ଭାବପ୍ରବଣତାରେ। ଯେଉଁ ଜାତି ତା ଘରେ ପିଲାଟିଏ ହେଲେ ଏକୋଇଶିଆରେ ମହାପ୍ରସାଦ ଖାଏ, କେହି ମରିଗଲେ ଏକାଦଶାହାରେ ମହାପ୍ରସାଦ ଲୋଡ଼େ, ପୁଅ ଝିଅଙ୍କ ବାହାଘର ହେବ ପ୍ରଥମେ ମହାପ୍ରସାଦ ଲୋଡ଼େ, ଘରେ କେହି ମରଣ ଶଯ୍ୟାରେ ଥିଲେ ତା ପାଇଁ ନିର୍ମାଲ୍ୟ ସାଇତି ରଖିଥାଏ। ଯେଉଁ ଜାତି ତା ପୂର୍ବପୁରୁଷ ଆଉ ବଡ଼ବଡ଼ୁଆଙ୍କୁ ମୋକ୍ଷ ପାଇଁ ମୁକ୍ତି ପାଇଁ କିଛି ଦ୍ୱିତୀୟ ବିକଳ୍ପ ଭାବେ ନାହିଁ, କହି ମହାପ୍ରଭୁ ମୁଁ କୁଆଡ଼େ ବି ଯିବି ନାହିଁ, ଗଙ୍ଗା ଯିବାର ନାହିଁ, ଗୟା ଯିବାର ନାହିଁ, କାଶୀ ଯିବାର ନାହିଁ, ବାରଣାସୀ ଯିବାର ନାହିଁ, ନା ରେ ବାବା ତୁ ଯିବୁନୁ ତ ତୁ କରିବୁ କ'ଣ? ବଡ଼ବଡ଼ୁଆରେ ଆମ ବାପା ଭାଇ ଡାକନ୍ତି, ଆମେ ସମସ୍ତେ ଶୁଣିଛେ, ବଡ଼ବଡ଼ୁଆ ହୋ ଗଙ୍ଗା ଯା, ଗୟା ଯା, ବାଇଶି ପାହାଚେ ଗଡ଼ ଗଡ଼ ଉଠା। ଆପଣମାନେ ଭାବନ୍ତି କି ସେ ଗଙ୍ଗା ଯା ଅର୍ଥ ତମେ ଗଙ୍ଗାକୁ ଯା, ନା କହନ୍ତି ଗଙ୍ଗା ଯା ଗୟା ଯା, କୁଆଡ଼େ ଯିବନି ନା ଆଉ, ନା ବାଇଶି ପାହାଚରେ ଗଡ଼ ଗଡ଼ ଉଠା। ଏ ଆମ ପ୍ରଭୁଙ୍କ ପ୍ରତି ଆମର ଆକର୍ଷଣ। ଆମ ଜାତିର ଛୁଆ ନିର୍ମାଲ୍ୟ ଖାଇ ଭାତ ଖାଇବା ଶିଖେ, ହାତରେ ରଥ ଦୌଡ଼ି ଧରି ବାଟ ଚାଲିବା ଶିଖେ, ରତ୍ନ ସିଂହାସନରେ ଭାଇ ଭଉଣୀଙ୍କୁ ଦେଖି ପରିବାରବାଦ ଶିଖେ, ମହାପ୍ରଭୁଙ୍କ ପ୍ରତି ମହାଲକ୍ଷ୍ମୀଙ୍କର ଅନୁରାଗ ଦେଖି ଦାମ୍ପତ୍ୟର ମନ୍ତ୍ର ଶିଖେ, ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର କଳି ଦେଖି ଦାମ୍ପତ୍ୟରେ ବିଷାଦ ଭିତରେ ଥିବା ଆନନ୍ଦକୁ ଖୋଜିବା ଶିଖେ। ଇଏ ଓଡ଼ିଆ ଜାତି। ଆଜି ବି ଅନେକ ଲୋକ ଅଛନ୍ତି ବାଡ଼ିରେ ପହିଲେ ନଡ଼ିଆ ହେଲାବେଳେ ଗଛରେ, ବଡ଼ ପୁଅ ଯଦି ମାଗେ ବୋଉ ମୋତେ ଦେ ମା ଦେବନି, କହିବ ଯା ତୁ କାଇଁ ଖାଇବୁ, ଖାଇବ ତ ଆଗ ମୋ ମହାପ୍ରଭୁ ଖାଇବ। ବାପା ନଡ଼ିଆକୁ ଧରି ଛିଡ଼ା ହେବେ, ମଣିମା ମୋ ପୁଅ ପାତି କେହି ନ ଖାଇଲେ ନାହିଁ, ଗଛର ପହିଲି ନଡ଼ିଆ, ଗେହ୍ଲା ପୁଅ ତମେ, ତମେ ଖାଅ ଟିକେ ମଣିମା। ଆଜି ବି ଭଉଣୀ ବାହାଘରରେ ନିମନ୍ତ୍ରଣ ପତ୍ର ଆଉ ଗୁଆ ନେଇ ଗଲାବେଳେ ବାପା ଗରୁଡ଼ ପଛରେ ଠିଆ ହୁଅନ୍ତି ଆଉ ଡାକନ୍ତି, ହେ କୋଟି ଓଡ଼ିଆ ମଉଡ଼ ମଣି, କୋଟି କହି ବଲିଲେ ନାଥ, ହେ ଅଘଟଣ ଘଟଣ କାରଣ କାରଣ ପଟି ଆସି ମହାପ୍ରଭୁ, ମୋର ସବୁ ବନ୍ଧୁ ପଛେ ଚୁଲିକି ଯାଆନ୍ତି, ହେ ମଣିମା ଜଗବନ୍ଧୁ ପରି ବନ୍ଧୁ ମୋ ବାହାବେଦୀ ପାଖକୁ ଆସିବା ହଉ, ଛାମୁଣ୍ଡିଆ ପାଖରେ ମୋ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବା ହଉ, ଏଇଠି ରହିଲା ନିମନ୍ତ୍ରଣ ପତ୍ର, ଏଇଠି ରହିଲା ଗୁଆ। ଭାବିପାରୁଛନ୍ତି ଆପଣ ଗୋଟିଏ ଜାତିର ଗୋଟିଏ କାଠ ପ୍ରତି କି ଭଲ ପାଇବା, କାଠ ପ୍ରତି ଥିବା ଆମର ଏ ଭଲ ପାଇବାକୁ କିଏ ଭାବପ୍ରବଣତାକୁ କେହି ଅନ୍ଧବିଶ୍ୱାସକୁ ଆମର ଯାଏ ଆସନା। ଆମ ଜାତିର ନାଁ ଜଗନ୍ନାଥ, ଏ ଜାତିର ଜାତକର ନାଁ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ ହେଇ ଜେଜ ଚାଲିଗଲେ, ବାପା ବୁଢ଼ା ହେଇଗଲେ, କାଲି ସକାଳେ ମୁଁ ନଥିବି, ପୁଅ ଆସିବ, ନାତି ଆସିବ, ଆମେ କେହି ନଥିବା, ସିଏ ଥିବେ, ତାକୁ ପ୍ରାଣ ଦେଇ ଭଲ ପାଇବା, ପ୍ରତି ଘରେ ମହାପ୍ରଭୁଙ୍କୁ ରଖିବା, ପ୍ରତି ବାପା ତା ପୁଅକୁ କହିଦିଅନ୍ତୁ ଭଲ ପାଇବୁ, ତ ଏ କଳା କାଠ ଖଣ୍ଡକୁ ଭଲ ପା, ଭୁଲିଯିବୁ ତ ଦୁନିଆକୁ ଭୁଲିଯା।